मुझ आप भल पाँच बोली आपको आणिकी सेक्रेटरी करदे प्रिंसिपाल सेक्रेटरी करदे यहीटा तो ठीक नुहे ना फाइव टी आसवा जो कम त्वरान्वित है ये दाबी कर विभाग सेक्रेटरी मैंने केत दूर ग्रहण कर मोर के सन्देह रही आमको थर्ड फ्लोर रू ये इन्स्ट्रक्शन आसूसी या जिताओ यापाई ये कम कर लोक आण विभिन्न प्रकार सभा समिति जितेबले मुख्यमंत्री कौन सी व्यक्ति को ना एक्सटेंशन दौले ना रीएम्प्लॉयमेंट दौले बीजेडी किमती इलेक्शन जितब से सीएम ऑफिस एवं सीएम ऑफिस सरकारी कर्मचारी माने तत्पर हो उठी। नमस्कार मु स्वाधीन आपन को स्वागत करछी स्वतंत्र आलोचना को बर्तमान आप राज्य में देखिथे बाबू राज को नहीं अनेक आलोचना होती बाबू मैंने दलय सिंबल पेपर आडभटाइजमेंट दे कौटे हाथ उठे पिटिले आउ कौटे बाबू को बदली नहीं अनेक तंबी तोफान होती जानते वर्तमान आसेम्ली फाइव टी को लेकिन अनेक तंबी तोफान होती वर्तमान मो संगे अच्छा राज्यर पूर्वतन प्रशासक मुख्य शासन सचिव विजय पटनायक जी कि वर्तमान राजनेता कांग्रेस जॉइन करू वर्तमान जानवा जो शासन प्रशासन जो राज्य चलू के दूर ठीक चलू सर स्वागत कर कार्यक्रम को आप देखुए वर्तमान किसी दिन धरी कौटी वीडियो माने हाथ उठे क्या पिटिले कौटी वीडियो माने आप देखिथे सिंबल रे पार्टी सिंबल रे एडवर्टाइजमेंट दे एटा जो आपनो निजे जन वरिष्ठ प्रशासक एटा गोटे प्रशासनिक अधिकारी भाव आपण के दूर ग्रहण भाव माने के दूर ग्रहण कर जो व्यवहार आप कहले जे साधारण लोकों ऊपर किंबा जनप्रतिनिधि हाथ उठेबा तांको गाली करिबा तांको बाड़ेबा दुर्व्यवहार करिबा एगुड़ा तो आदौ ग्रहणीय नुहे। अच्छा एटा कौन सी सरकारी कर्मचारी से भली व्यवहार करिबा उचित नुहे केवल लोक प्रतिनिधि नुहे जनसाधारण से भली व्यवहार प्रदर्शन करिबा उचित नुहे कारण से माने जनसाधारण रही जनसाधारण दरमार से माने दरमा पाउछंती टिकेट रे तेणु से प्रति भल व्यवहार करने गुरुदायित्व रही अभियोग नहीं कि आ विषय शुणा समाधान करवा सीटा दायित्व कर्तव्य से क्षमतार कि दिन रहा एमती गोटे अहंकार आसी जाए कि सर आपड़ तो निजे एत बड़ पदवी थे आप निज अभिज्ञतार कौन कौन कि लोक अहंकार वृद्धि पाए से जिते भावती सब क्षमतार अधिकारी एवं तांको ऊपर आउ के ही नाही सेतेबेले से मानकर औद्धत्य खूब बढ़ी जाए किंतु मु कहिबी जे साधारण भाव जे जो माने सरकारी कर्मचारी से माने समस्त नियम भितर चलिबा पई चाहंती दुखर कथा हला तांको वर्तमान विभिन्न दलीय कार्य रे व्यवहार करा जाउछ। अच्छा ए भले कि जो माने कि जिला दायित्व रे रहिछंती कि विभिन्न विभाग दायित्व रही निर्दिष्ट भाव में किसी लोक सा दलय भित्ती से टार्गेट से दि जाऊँगी तुम ये टाँचा कलेक्शन कर दि ये प्रार्थी को यह भाव में साय कर सर मैं गवर्नमेंट इंस्ट्रक्शन रोचे ना गवर्नमेंट इंस्ट्रक्शन नुहे एगुड़ी है दलय इंस्ट्रक्शन एवं ये इंस्ट्रक्शन गुड़ाक सरकार आसूस सब दुखर कथा एवं से पचारे जदि आप प्राइवेटली से कहते आज्ञा आम कौन करूँ आमको थर्ड फ्लोर रू ये इंस्ट्रक्शन आसूसी या जिताओ यापाई ये कम कर लोक आण विभिन्न प्रकार सभा समिति ये सब दायित्व सब सरकारी अफिसर मानक दि जाऊँगी जोटा कि अत्यंत निंदनीय मो जानवर अधिकांश सरकारी कर्मचारी ये कार्य करने पसंद करती ना तेणु या व्यक्तिगत भाव तो आप दल गोटे अच्छा कांग्रेस दल दल बहुत थर अभोग कर जो कलेक्टर अच्छा एसपी अच्छा बीडीओ अच्छा तहसिलदार अच्छा से मैंने दलर गोटे पद पदवी भाया कम कर बाध्य होते दूर ठीक भावुं आपजे थे सरकार अमल रही थे तो आपूर भावुंत यह ठीक बोली यहाँ आद ठीक नुहे कारण सरकारी कर्मचारी माने जानती एवं जानवा उचित जे कौन सी दल कदावे चिरस्थायी नुहे आज गोटे दल अच्छी आउ कि दिन पर आउ गोटे दल आस मोर चाकरी समय कांग्रेस मुख्यमंत्री को देखी
ଅଣ କଂଗ୍ରେସ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଦେଖିଛି ଏବଂ ଆମେ ଯେହେତୁ ପ୍ରଶାସନରେ ଅଛୁ ଆମେ ଗୋଟେ କାଇଦା ଭିତରେ ରହିଛୁ ଗୋଟେ ଡିସିପ୍ଲିନ୍ ଭିତରେ ରହିଛୁ ତେଣୁ ଆମ ପାଇଁ କୌଣସି ଦଳ ଶ୍ରେୟ ନୁହେଁ ଆମେ ସରକାରଙ୍କର ଯେଉଁଟା ନିୟମ ଅଛି ସରକାରଙ୍କ ନିୟମ ପାଳନ କରିବା ହେଲା ସରକାରୀ କର୍ମଚାରୀମାନଙ୍କର କର୍ତ୍ତବ୍ୟ କିନ୍ତୁ ଗୋଟେ ଦଳକୁ ସାହାଯ୍ୟ କରିବା ଗୋଟେ ଦଳର ଗୋଟେ କର୍ମକର୍ତ୍ତା ହିସାବରେ କାମ କରିବା ଏଗୁଡ଼ାକ ତ ଆମର ନିୟମ ବିରୁଦ୍ଧ ନାଇଁ ନିୟମ ବିରୋଧ ହେଲେ ବି ସାର୍ ଆପଣ ଦେଖୁଥିବେ ଗୋଟେ ଦଳ ଏତେଦିନ ଧରି ରାଜ୍ୟରେ ଶାସନ କରୁଛି ତ ଯେଉଁମାନେ ସରକାରୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଭାବିଦେଲେଣି ମାନିଗଲେଣି ଯେ ଏଇଟା ହିଁ ରହିବ ସେଥିପାଇଁ ଯେହେତୁ ପରିବର୍ତ୍ତନ ନାହିଁ ଓଡ଼ିଶାରେ ତ ଏ ସେଥିପାଇଁ ବାଧ୍ୟ ହେଉଛନ୍ତି ବୋଧେ ସେମାନେ ଏଇ କାମ କରିବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଏ କାମ କରିବା ପାଇଁ ବାଧ୍ୟ କରାଯାଉଛି ଆଚ୍ଛା ମୁଁ ତ କେବେ ହେଲେ ବିଶ୍ୱାସ କରିବି ନାହିଁ ଯେ ସରକାରୀ କର୍ମଚାରୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ଦଳ ପାଇଁ କାମ କରିବେ କିନ୍ତୁ ତାଙ୍କୁ ବିଭିନ୍ନ ପ୍ରକାରର ଚାପ ତାଙ୍କ ଉପରେ ପ୍ରୟୋଗ କରାଯାଉଛି ତାଙ୍କୁ କୁହାଯାଉଛି ଯେ ତୁମେ ଏହା ନକଲେ ତୁମକୁ ବଦଳି କରି ଦିଆଯିବ ତୁମ ନାଁରେ ଭିଜିଲାନ୍ସ କେସ୍ ହେଇଯିବ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଇତ୍ୟାଦି ଇତ୍ୟାଦି ଧମକ ଚମକ ଇତ୍ୟାଦି ଦିଆଯାଉଛି ତେଣୁ ସେମାନେ ନିଶ୍ଚିତ ଭାବରେ ଚାପ ଭିତରେ ରହିଛନ୍ତି ଏବଂ ସରକାରଙ୍କର କର୍ତ୍ତବ୍ୟ ହେଲା ସରକାରଙ୍କର କର୍ତ୍ତବ୍ୟ ମୁଁ କହୁଛି ଯେ କୌଣସି ସରକାରୀ କର୍ମଚାରୀକୁ ସେ ଚାପ ଭିତରେ ରଖିକରି କାମ କରେଇ ନେବା ଏଇଟା ଆଦୌ ଗ୍ରହଣୀୟ ନୁହେଁ ନାଇଁ ଆପଣ ବି ସାର୍ ଯେଉଁ କହୁଛନ୍ତି ଥାର୍ଡ଼ ଫ୍ଲୋର୍ କଥା ଆପଣ ବି ତ ଥାର୍ଡ଼ ଫ୍ଲୋର୍ରେ ଥିଲେ ବହୁତ ସକ୍ରିୟ ଥିଲେ ପାୱାରଫୁଲ୍ ବି ଥିଲେ ଆପଣ କେବେ କେମିତି କିଛି କରିନାହାନ୍ତି ମୋ ସମୟରେ ସେ ସମୟରେ ଯେଉଁମାନେ ଥିଲେ ବିଭିନ୍ନ ଦଳରେ ଆପଣ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପଚାରିପାରନ୍ତି ଯେଉଁ ପର୍ଯ୍ୟନ୍ତ ମୁଁ ଥିଲି ଥାର୍ଡ଼ ଫ୍ଲୋର୍ରେ ମୋର ପୁରାପୁରି ମନେ ଅଛି ଯେ ମୋର ଦ୍ୱାର ସଦାବେଳେ ସମସ୍ତଙ୍କ ପାଇଁ ଖୋଲା ଥିଲା ଏଥିରେ କୌଣସି ଦଳର କୌଣସି ବ୍ୟକ୍ତିଙ୍କୁ ମୁଁ କେବେ ହେଲେ ୟାଙ୍କୁ ପ୍ରାଧାନ୍ୟ ଦେବି ତାଙ୍କୁ ପ୍ରାଧାନ୍ୟ ଦେବିନି ଏଇ ଚିନ୍ତା ମୁଁ କେବେ କରୁନଥିଲି ତେଣୁ ମୋ ପାଖକୁ ସବୁ ପ୍ରକାରର ଲୋକ ଆସୁଥିଲେ କୌଣସି ଦଳରେ ନଥାଇକରି ମଧ୍ୟ ସାଧାରଣ ଲୋକ ମଧ୍ୟ ଆସିପାରୁଥିଲେ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ମୋତେ କହିପାରୁଥିଲେ ଏବଂ ମୋର ଯେତେ ଦୂର ମୁଁ ପାରୁଥିଲି ସେମାନଙ୍କୁ ସାହାଯ୍ୟ କରୁଥିଲି କୁହାଯାଉଥିଲା ସେତେବେଳେ ବି ଆପଣଙ୍କର ମାନେ ବହୁତ ଦବଦବା ରହୁଥିଲା ସରକାରୀ ଦଳରେ ବିଜେଡ଼ିର ସରକାରୀ ଦଳ ଯେଉଁ ଥିଲା ସେ ତ ଦବଦବା ରହୁଥିଲା ବୋଲି ଚର୍ଚ୍ଚା ହେଉଥିଲା ଆମେ ବି ଜାଣିନୁ କିନ୍ତୁ ଆପଣ ସ୍ପଷ୍ଟ କଲେ ବେଟର ହେବ ବୋଧେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୁଁ ଯେତେଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଥିଲି ମୁଁ ଦଳୀୟ କାମରେ କେବେ ହେଲେ ମୋର ରୁଚି ରଖୁନଥିଲି ଏବଂ ସେଥିରେ ମୁଁ ଆଦୌ ଇଣ୍ଟରଫିୟର କରୁନଥିଲି ଦଳୀୟ କାର୍ଯ୍ୟ ପାଇଁ ଅନ୍ୟାନ୍ୟ ବ୍ୟକ୍ତି ଥିଲେ ଆପଣମାନେ ଜାଣନ୍ତି ସେହି ସମୟରେ ପ୍ୟାରିମୋହନ ମହାପାତ୍ର ଦଳକୁ ସମ୍ଭାଳୁଥିଲେ ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ତାଙ୍କର ଯାହା ସେ ଠିକ୍ ଭାବୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି କରୁଥିଲେ ତେଣୁ ମୋର ଦଳରେ କ'ଣ ଘଟୁଛି ସେଇ ବିଷୟରେ ମୁଣ୍ଡ ମୁଁ ଖେଳୁନଥିଲି ଯେଉଁ ବହୁତ ବାବୁମାନେ ଅଛନ୍ତି ଯେଉଁମାନେ ଦୀର୍ଘ କାଳ ଧରି ଗୋଟିଏ ଡିପାର୍ଟମେଣ୍ଟରେ ଅଛନ୍ତି ହଁ ଯେମିତିକି ସେମାନେ ଉଦାହରଣ ଦେଉଥିଲେ ଯେ ଅର୍ବାନ୍ ଡିପାର୍ଟମେଣ୍ଟ ହେଉ ବା ବୀର ବିକ୍ରମ ଯାଦବଙ୍କ କଥା ହେଉ ମାଥିବେଦାଙ୍କ କଥା ହେଉ ତ ଆପଣ କ'ଣ ଭାବୁଛନ୍ତି ଆପଣ ନିଜେ ପ୍ରଶାସକ ଥିଲେ ତ ଗୋଟିଏ ଡିପାର୍ଟମେଣ୍ଟରେ ଜଣେ କେତେ ଦିନ ଧରି ରହିବା ଆବଶ୍ୟକ ଏବଂ କେତେ ଦିନ ଧରି ବଦଳି ହେବା ଉଚିତ ହେବା ମଧ୍ୟ ସେଭଳି ସରକାରଙ୍କର କୌଣସି ବିଧିବଦ୍ଧ ନିୟମ ନାହିଁ ଯେ ଜଣେ ଗୋଟେ ଡିପାର୍ଟମେଣ୍ଟରେ କେତେ ଦିନ ରହିବା ଉଚିତ କିନ୍ତୁ ଯେଉଁ କଥା ମୁଁ କହିଲି ଯେ ଦୀର୍ଘକାଳ ଧରିକି ଯଦି ଜଣେ ଲୋକ ଗୋଟିଏ ବିଭାଗରେ ରହେ ତାହେଲେ ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୋ କରିବାର ଆଶଙ୍କା ଅଛି ତେଣୁ ଦୀର୍ଘକାଳ ଗୋଟିଏ ଲୋକକୁ ଗୋଟିଏ ସ୍ଥାନରେ ରଖାଯାଏ ନାହିଁ ଏଇଟା ହେଲା ପ୍ରଶାସନର ନିୟମ ଆଜ୍ଞା ତେଣୁ ଏଇ ନିୟମକୁ ସବୁ ଜାଗାରେ ସେଟା କାର୍ଯ୍ୟକାରୀ କରିବା ଦରକାର ମୁଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କଥା କହୁନି କିନ୍ତୁ ଯଦି 9 ବର୍ଷ ଅପୋଜିସନ୍ କଥା ନାଁ ନେଇକି ଉଠେଇଥିଲା ବି ହାଉସ୍ରେ ବି ଆଜ୍ଞା ତେଣୁ ଯେଉଁ ବ୍ୟକ୍ତି ଧରନ୍ତୁ ଗୋଟେ ବିଭାଗରେ 9 ବର୍ଷ 10 ବର୍ଷ ରହୁଛନ୍ତି ତାଙ୍କୁ ମଧ୍ୟ ଭଲ ଲାଗିବନି ଗୋଟେ ବିଭାଗରେ ଏତେ ଦିନ ରହିବା ପାଇଁ କାରଣ ସବୁବେଳେ ଜଣେ ସରକାରୀ ଅଫିସର IAS ଅଫିସର ସେ ଚାହେଁ ଯେ ନୂଆ ନୂଆ ଜିନିଷ ସେ ଶିଖନ୍ତୁ ନୂଆ ନୂଆ ଏକ୍ସପିରିଏନ୍ସ ତାଙ୍କର ହେଉ ତେଣୁ ସେମାନଙ୍କର ମଧ୍ୟ ଗୋଟିଏ ବିଭାଗରେ ରହିବା ପାଇଁ ଇଚ୍ଛା କରିବା ଉଚିତ ନୁହେଁ ନାଇଁ ସରକାର କାହିଁକି ରଖନ୍ତି ସାର୍ ଏମିତି ଡିପାର୍ଟମେଣ୍ଟ ଗୋଟିଏ ଲୋକଙ୍କୁ ଏତେ ଦିନ କାହିଁକି ରଖନ୍ତି କ'ଣ ଫାଇଦା ହୁଏ ସରକାରଙ୍କ କ'ଣ ଫାଇଦା ହୁଏ ନା ସଚିବଙ୍କ ଫାଇଦା ହୁଏ ନା କାହା ଫାଇଦା ହୁଏ ଏଥିରେ କିଛି ସମୟ ପର୍ଯ୍ୟନ୍ତ ଗୋଟେ ଲୋକକୁ ଗୋଟେ ଟେନ୍ୟୁର ଦେବା ଦରକାର ଧରନ୍ତୁ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଜଣେ ଲୋକ ଯଦି ଗୋଟିଏ ବିଭାଗରେ ରହେ ତାହେଲେ ସେ ବିଭାଗକୁ ସେ ଭଲ ଭାବରେ ଜାଣିପାରିବେ ଏବଂ ସେ ବିଭାଗରେ ଭଲ କାର୍ଯ୍ୟ କରିପାରିବେ କିନ୍ତୁ ତାପରେ ଗୋଟେ ଲ ଅଫ୍ ଡିମିନିସିଂ ରିଟର୍ଣ୍ଣସ୍ ଆସେ ତା ମାନେ ଯେତେ ଦିନ ଅଧିକ ରହିବେ ସିଏ ତାଙ୍କର ସେତେ ଅସୁବିଧା ହେବ ଏବଂ ସେଇଟା ସରକାରଙ୍କ ପାଇଁ ମଧ୍ୟ ସେଇଟା ଭଲ ଜିନିଷ ଭଲ ବ୍ୟବସ୍ଥା ନୁହେଁ
तेणु यही व्यवस्था परिवर्तन होगा उचित। आउ गोटे कथा अपोजिशन उठे आप देखिए मान हाउस जे वर्तमान सीएमओ जे रिटायर्ड अफिसर क्लब पाल्टी जा बहुत रिटायर्ड अफिसर को सी दिखे इवेन तो पियन मैंने जो अच्छे पुणी आउ थे इनस्टेट करा मैंने पुणी चाकरी दिखाई जो रिटायर्ड अफिसर को गोटे सीएमओ भाई दायित्व देवा के समीचीन होती आप निजे सीएमओ काम कर प्रिंसिपल सेक्रेटरी कौन कहे मुझे दिन पर्यंत सीएमओ काम करी एवं मुख्यमंत्री पाखे काम करी से मुख्यमंत्री कौन सी व्यक्ति को ना एक्सटेनसन दे रिएम्प्लयमेंट दे तेणु आमर से ही समय गोटे अघोषित नियम थिला जे आम रिटायर्ड लोक व्यवहार करूना एथिपाई व्यवहार करूना जे नुआ ब्लड आसवा दरकार सीएम ऑफिस को हो कि जो जगह को होती आम एक्सटेनसन देवा तेल नुआ पा जो मान चाकरी करने जो मैंने इच्छा करके बस जो स्कोप अच्छी एम्प्लॉयमेंट से संकुचित हे तेणु रिटायर्ड लोक व्यवहार करवा उचित नुहे कारण से 35 वर्ष 40 वर्ष चाकरी करी व्यवहार करार आवश्यकता किसी ना जदि आप रिटायर्ड लोक आणिक पुणी थे बसइबे एथर कौन जनापड़ी एथर जनापड़ी जो मैंने चाकरी अच्छा से मानते सरकार भरसा ना यहाँ आद भल व्यवस्था नुहे एवं ये व्यवस्था परिवर्तन होगा दरकार। आ गोटे अभोग आपणक दल उठाऊ बीजेपी उठाऊ अने उठाऊ जो थर्ड फ्लोर पॉलिटिकल मैनेजमेंट करुच्ची आपण निजे थे थर्ड फ्लोर रे तो वर्तमान आपड़ थर्ड फ्लोर को देखुं से थर्ड फ्लोर आर्ड फ्लोर मध्य डिफरेन्स कौन रोज मुतमान जहाँ कह जाऊँ ता विभिन्न अफिसर मानु जहाँ शुणुची बेसीस कर ऑफिसर मानक भितरे गोटे प्रकार धारणा सृष्टि जे थर्ड फ्लोर गोटे बीजेडी गोटे पार्टी ऑफिस हिसाब से काम करने को आरंभ कला अच्छा बीजेडी केमती इलेक्शन रे जितिबो सेतिपई सीएम ऑफिस एवं सीएम ऑफिस रो सरकारी कर्मचारी माने तत्पर हो उठिछंती मो समय सीएम ऑफिस केवल कौन सी इलेक्शन केमती हम इलेक्शन रे किए जितिबे केमिति जितिबे कोट भोट आसीबो ए सब विषय रे से माने आदो मुंड खेडू नथिले जते जते ऑफिसर मध्ये सेठी थिले से माने ए विषय रे केबे हेले काहा को डायरेक्शन दबा काहा को करिवा या करो सेया करो एठु लोक आनो एठु पैसा आनो ए सब जिनस रे से माने केबे हेले मुंड खेडू नथिले किंतु आजिका दिन रे वर्तमान देखा जाउची एवं जहा ऑफिसर माने कहउचंती जे सेभली निर्देश थर्ड फ्लोर रो आसुची एवं सेटा आदो प्रशासन पे भलो नहे निर्देश टा कहा को दिया होची ऑफिसर मानको को लेवल ऑफिसर विभिन्न लेवल रो ऑफिसर मानको एभली भी सुना जाउची ये थाना ऑफिसर मानको मध्य विभिन्न प्रकार रो इंस्ट्रक्शन डायरेक्टली दिया जाउची तुम्हें या कर करो ये चिया करो ये केस करो इत्यादि इत्यादि एभली करिवाटा आदो केस केस माने कोन कहा ना रे केस ना केम ठीक धरंतु को लोक विरुद्ध रे केस करिवार अछि कि को लोक को खसेबार अछि कि को उथरे कोन करिवार अछि ए सब विभिन्न विषय रे इंस्ट्रक्शन आसुछि बोली लोक माने विभिन्न ऑफिसर मानकठु एटा सुना जाउछि मो पाखरे त प्रत्यक्ष नॉलेज नाही मो पाखरे इन्फॉर्मेशन जहां मु पाउछि ए भली विभिन्न सोर्स रु पाउछि एवं जदि ताहा हो थाए ताहेले सेटा बहुत भूल आउडे सर आपण मु भी जानिबा चाहुछि प्रथम थरो पय आपण देखियो ओडिसा रे जने प्रिंसिपल सेक्रेटरी रैंक रो जने लोक को कॉन्ट्रैक्चुअल बेसिस रखा गला आपण निजे गोटे वरिष्ठ प्रशासक तो यहाँ आमर जो ब्यूरोक्रेटिक अमलातंत्र जो सिस्टम अच्छी सिस्टम रे यहाँ केते दूर ग्रहणीय आर इंपैक्ट कौन रहिबो प्रिंसिपल सेक्रेटरी रैंक रे कॉन्ट्रैक्ट रे जन लोक को रखाटा आद भल परंपरा नुहे एवं जदि कॉन्ट्रैक्ट रे आपण काहा को रखुचंती गोटे जदि विधिवत व्यवस्था करवा दरकार एक रे प्रिंसिपल सेक्रेटरी पोस्ट गुड़िक होची काडर पोस्ट अच्छा सी काडर पोस्ट केमती पूरण हो ता विधिवत व्यवस्था अच्छी आपण से व्यवस्था को जदि व्यतिक्रम करिकिरि जाउछंती ताहले तार गोटे विकल्प व्यवस्था करंतु पब्लिक सर्विस कमिशन किंबा यूपीएससी माध्यम रे लोकों को सिलेक्ट करंतु आपण देखंतु सेक्रेटरीट रे जे माने नुवा चाकरी करचंती एएसओ माने से माने मध्य यूपीएससी माध्यम देकि आछंती तांकु तकि हैंड पिक करिकि आणने किंबा जहाँ को इच्छा हो कंट्राक्टर किए दे दूनी विधिवत व्यवस्था अच्छी तेनाली प्रिंसिपल सेक्रेटरी कहीं हेनी
ହେବା ଉଚିତ ଯେ କଣ୍ଟ୍ରାକ୍ଟର ଯଦି ଆପଣ ବାହାରୁ ଆଣିକି ଲୋକ ରଖିବେ ତାହେଲେ ଏକ୍ସପର୍ଟ ମାନଙ୍କୁ ଆଣନ୍ତୁ ଆଚ୍ଛା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଟ୍ରାନ୍ସପାରେଣ୍ଟ ୱେରେ ତାଙ୍କ ରିକ୍ରୁଟମେଣ୍ଟ କରିକି ଆଣନ୍ତୁ ମୁଁ ଆପଣଙ୍କୁ ଭଲ ପାଉଛି ବୋଲି ଆପଣଙ୍କୁ ଆଣିକି ସେକ୍ରେଟେରୀ କରିଦେବି ପ୍ରିନ୍ସିପାଲ ସେକ୍ରେଟେରୀ କରିଦେବି ଏଇଟା ତ ଠିକ୍ ନୁହେଁ ନା ନା ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ ଜୟନାରାୟଣ ମିଶ୍ର ବହୁତ ଦିନ ଧରିକି ବାରମ୍ବାର ଗୋଟେ କଥା ଉଠାଉଛନ୍ତି ଫାଇଭ୍ ଟି ଫାଇଭ୍ ଟି ଫାଇଭ୍ ଟି କଥା ଆମେ ବି ଦେଖିଛୁ ଆପଣ ବି ଜାଣିଥିବେ ଯେ ଆଜି ଏଇ ବିଭାଗ ଫାଇଭ୍ ଟି ଅଧୀନକୁ ଚାଲିଗଲା ଆଜି ସେଇ ବିଭାଗ ଫାଇଭ୍ ଟି ଅଧୀନକୁ ଚାଲିଗଲା ଏ ଫାଇଭ୍ ଟିକୁ ଆପଣ ଏ ଯେ ପ୍ରଶାସକ ହିସାବରେ କେମିତି ଦେଖୁଛନ୍ତି ମୁଁ ପୂର୍ବରୁ କହିଛି ବର୍ତ୍ତମାନ ମଧ୍ୟ ଆଉ ଥରେ କହିବା ପାଇଁ ଚାହେଁ ଯେ ଫାଇଭ୍ ଟିର ଯେଉଁ ବ୍ୟବସ୍ଥା କରାଯାଇଛି ଇଏ ଗୋଟେ ଉଦ୍ଭଟ ବ୍ୟବସ୍ଥା ଯଦି ସରକାର ବର୍ତ୍ତମାନ କହୁଛନ୍ତି ଯେ ଏଇଟା ଗୋଟେ ବିଭାଗ ନୁହେଁ ଏଇଟା ଗୋଟେ ଚିନ୍ତାଧାରା ଇଏ ଚିନ୍ତାଧାରାକୁ ପ୍ରତିଫଳିତ କରିବା ପାଇଁ କ'ଣ ଚିଫ୍ ସେକ୍ରେଟେରୀ ଯଥେଷ୍ଟ ନୁହନ୍ତି ସିଏ ପରା ସବୁ ବିଭାଗର ମୁଖ୍ୟ ଯଦି ମୁଖ୍ୟମନ୍ତ୍ରୀଙ୍କ ମନରେ ଅଛି ଯେ ଟ୍ରାନ୍ସପାରେନ୍ସି ହେଉ ଟିମ୍ ୱାର୍କ ହେଉ ଇତ୍ୟାଦି ଇତ୍ୟାଦି ତାହେଲେ ସିଏ ଚିଫ୍ ସେକ୍ରେଟେରୀଙ୍କୁ ଦାୟିତ୍ୱ ଦେବେ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେବେ ତା ପାଇଁ ଆଉ ଗୋଟିଏ ତଥାକଥିତ ବିଭାଗ ତିଆରି କରିକିରି ସେ ବିଭାଗ ମାଧ୍ୟମରେ ଅନ୍ୟ ସବୁ ବିଭାଗକୁ ଇନ୍ଷ୍ଟ୍ରକ୍ସନ୍ ଦେବା ତାଙ୍କ କାମକୁ ତଦାରଖ କରିବା ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ପରମ୍ପରା ନାଇଁ ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କଥା କୁହାଯାଉଛି ଏବଂ ଯେଉଁ କଥା ଟେକ୍ନିକାଲ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସପାରେନ୍ସି ଯେଉଁ ଅଛି ଫାଇଭ୍ ଟି ସେ ମୂଳମନ୍ତ୍ର ଯେଉଁ ଅଛି ତ ଏଇଟା ତ ଡିପାର୍ଟମେଣ୍ଟ ଗୋଟେ ସଜାଡ଼ିବା ପାଇଁ ବେଟର୍ ପରଫର୍ମ କରିବା ପାଇଁ ବା ଡିପାର୍ଟମେଣ୍ଟର ଭଲ କାମକୁ ଆଦାୟ କରିବା ପାଇଁ ଗୋଟେ ଭଲ ବ୍ୟବସ୍ଥା ନା ଆପଣ ଗ୍ରହଣ କାହିଁକି କରୁନାହାନ୍ତି ମୁଁ ତ ଟେକ୍ନୋଲୋଜିର ବିରୋଧ କରୁନି ମୁଁ ତ ଟ୍ରାନ୍ସପାରେନ୍ସିର ଆଦୌ ବିରୋଧ କରୁନି ମୋର କହିବା କଥା ହେଲା ଯେ ଏସବୁ କାର୍ଯ୍ୟ ସେକ୍ରେଟେରୀମାନେ କାହିଁକି କରିପାରିବେ ନାହିଁ ଏସବୁ କାର୍ଯ୍ୟ ଚିଫ୍ ସେକ୍ରେଟେରୀ କାହିଁକି ତଦାରଖ କରିପାରିବେ ନାହିଁ ତା ପାଇଁ ଗୋଟେ ଅନ୍ୟ ବ୍ୟବସ୍ଥା ଗୋଟେ ବ୍ୟବସ୍ଥା କରିବା ଯେଉଁଟାକି ପ୍ୟାରାଲେଲ୍ ବ୍ୟବସ୍ଥା ସମାନ୍ତରାଳ ବ୍ୟବସ୍ଥା ତାର କ'ଣ ରହିଛି ଆବଶ୍ୟକତା ଆଉ ଗୋଟେ ମୁଁ ବି ଜାଣିବାକୁ ଚାହୁଁଛି ଅନ୍ୟମାନେ ବି ଜାଣିବାକୁ ଚାହୁଁଥିବେ ଫାଇଲ୍ ମୁଭମେଣ୍ଟ ସାର୍ ଏଇ ଯେଉଁ ଫାଇଭ୍ ଟି ଆସିବା ପରେ ବର୍ତ୍ତମାନ କେମିତି ହେଉଥିବ ମୁଁ ଯେତେଦିନ ପର୍ଯ୍ୟନ୍ତ ସରକାରରେ ଥିଲି ଚିଫ୍ ସେକ୍ରେଟେରୀ ଥିଲି ସେତେବେଳେ ତ ଏଇଭଳି ଫାଇଭ୍ ଟି ବ୍ୟବସ୍ଥା ନଥିଲା ଆଜ୍ଞା କିନ୍ତୁ ଯେହେତୁ ଫାଇଭ୍ ଟି ଗୋଟେ ବର୍ତ୍ତମାନ ଗୋଟେ ବିଭାଗ ନୁହେଁ ବୋଲିକରି ସରକାର କହୁଛନ୍ତି ପ୍ରକାରାନ୍ତରେ ତାହେଲେ ଆଉ ଫାଇଭ୍ ଟି ମଧ୍ୟ ଯିବାର କୌଣସି ଆବଶ୍ୟକତା ନାହିଁ ଯଦି ବି ଥାଏ ବର୍ତ୍ତମାନ ହେଉଥାଏ କାହିଁକିନା ତ ଫାଇଲ୍ ମୁଭମେଣ୍ଟ ହୁଏ ସେକ୍ରେଟେରୀଙ୍କ ଠାରୁ ଚିଫ୍ ସେକ୍ରେଟେରୀଙ୍କ ପାଖକୁ ଯାଏ ଚିଫ୍ ସେକ୍ରେଟେରୀଠୁ ମନ୍ତ୍ରୀଙ୍କ ପାଖକୁ ଯାଏ ମନ୍ତ୍ରୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ ତେଣୁ ଫାଇଭ୍ ଟିର ଇଏ ଭିତରେ ସ୍ଥାନ କେଉଁଠୁ ଆସିଲା ତେଣୁ ଫାଇଲ୍ ଫାଇଭ୍ ଟି ମାଧ୍ୟମରେ ଆଡ଼ଭାଇଜରୀ ରୋଲ୍ ପ୍ଲେ କରୁଥିବେ ସିଏ କ'ଣ ରୋଲ୍ ପ୍ଲେ କରୁଛନ୍ତି ତାଙ୍କର ତ ଆମେ ବାରମ୍ବାର ଦେଖୁଛୁ ଫଟୋରେ ଯେ ସେ ଯାଉଛନ୍ତି ବିଭିନ୍ନ ଜାଗାରେ ଯାଇକି ଫଟୋ ଉଠାଉଛନ୍ତି କାମକୁ ତଦାରଖ କରୁଛନ୍ତି କହୁଛନ୍ତି ଯେ ଫାଇଭ୍ ଟି ଆସିବା ଯୋଗୁଁ କାମ ତ୍ୱରାନ୍ୱିତ ହେଲା ଏଭଳି ମଧ୍ୟ ଦାବି କରାଯାଉଛି ଏଇଟା ବିଭାଗୀୟ ସେକ୍ରେଟେରୀମାନେ କେତେ ଦୂର ଗ୍ରହଣ କରୁଛନ୍ତି ମୋର ସେଥିରେ ଟିକିଏ ସନ୍ଦେହ ରହିଛି ଯେଉଁ ଓଡ଼ିଆରେ ଗୋଟେ କଥା ଅଛି ଯଦି ଅଖ ଢିଲା ହୁଏ ତାହେଲେ ଚକ ଢିଲା ହେବ ଆଚ୍ଛା ତେଣୁ ଯଦି ଆପଣ ଯେଉଁ ଜାଗାରେ ତାକୁ ସଜାଡ଼ିବା କଥା ସେଇ ଜାଗାଟାକୁ ଯଦି ଆପଣ ହୁଗୁଳା କରିଦେବେ ଉପର ସ୍ତରରେ ତାହେଲେ ତଳର ଲୋକ ତ ପୁରା ଏକଦମ ଲଗାମ ଛଡ଼ା ହେଇଯିବ ଏଇଟା ଅଖ ଢିଲା ବି ଚକ ବି ଢିଲା ନିଶ୍ଚୟ ଆଚ୍ଛା ଠିକ୍ ଅଛି ଯେମିତିକି ସାର୍ କହୁଥିଲେ ଶୁଣୁଥିଲେ ଆପଣ ଯେ ଓଡ଼ିଶା ପ୍ରଶାସନ ଶାସନ କେମିତି ଚାଲୁଛି ଫାଇଭ୍ ଟି ଯେଉଁ ଶାସନ ପ୍ରଶାସନ କେମିତି ଚାଲୁଛି ଏବଂ ଏବଂ ଯେଉଁ ବାବୁ ରାଜ ଯେଉଁ ଚାଲିଛି ତାକୁ ନେଇକି ବର୍ତ୍ତମାନ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି ଆକ୍ରୋଶ ରହିଛି ତାହା କୋଟି ନା କୋଟି ସରକାରଙ୍କ ବିରୋଧରେ ଯାଉଛି ଏବଂ ଏହା ସରକାରଙ୍କୁ ହୁଏତ ଅଡ଼ୁଆରେ ପକାଇପାରେ ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା ନମସ୍କାର।